ରାଜ୍ୟରେ ଓମିକ୍ରନ୍ର ନୂଆ ସବ୍ ଭାରିଏଣ୍ଟ ଚିହ୍ନଟ BA 2.73 ଏବଂ BA 2.38 ଭୂତାଣୁ ସକ୍ରିୟ। ନୂଆ ଭୂତାଣୁର ସଂକ୍ରମଣ କ୍ଷମତା ଅଧିକ, କମ୍ ବୟସ୍କ ଓ ଗୁରୁତର ରୋଗୀଙ୍କ ପାଇଁ ଚିନ୍ତା। ରାଜ୍ୟରେ ପୁଣି ବଢ଼ିଛି ସଂକ୍ରମଣ, ସଂକ୍ରମଣ ପ୍ଲାଟ୍ୟୁ ସ୍ଥିତିରେ ଅଛି। ବିଦେଶରେ ଚିହ୍ନଟ ଭୂତାଣୁ BA 4 ଓ BA 5 ଓଡ଼ିଶାରେ ଚିହ୍ନଟ ହୋଇନାହିଁ। ତେବେ ଜୀବବିଜ୍ଞାନ ପ୍ରତିଷ୍ଠାନ ପକ୍ଷରୁ ଗତ ସପ୍ତାହରେ ଭୁବନେଶ୍ୱରରୁ ସଂଗୃହୀତ 40 ନମୁନାର ଜିନମ୍ ସିକ୍ୱେନ୍ସିଂ ପରେ କିଛି ନମୁନାରୁ ଓମିକ୍ରନ୍ ଭାରିଏଣ୍ଟର ସବ୍ ଭାରିଏଣ୍ଟ ବା ଉପପ୍ରଜାତି BA 2.73 ଓ BA 2.38 ଚିହ୍ନଟ ହୋଇଛି। ଏହାର ସଂକ୍ରମଣ କ୍ଷମତା ଅଧିକ, ବର୍ତ୍ତମାନ ସ୍ଥିତି ଉଦ୍ବେଗଜନକ ନଥିଲେ ମଧ୍ୟ ସଂକ୍ରମଣ କିଛି ଦିନ ବଢ଼ିବ ଓ ପରେ କମିବ। ଆଉ ଏକ ଲହର ଆସିବା ଆଶଙ୍କା ନେଇ ମଧ୍ୟ ସୂଚନା ମିଳିଛି। ମ୍ୟାକ୍ସିମମ୍ ଧରନ୍ତୁ 1500 ପାଖାପାଖି ପହଞ୍ଚିବା ଏଇଠି ଆମ ଷ୍ଟେଟ୍ରେ, ଯେଉଁଟା ଡିଟେକ୍ଟେବୁଲ୍ କେସ୍ ଗୁଡ଼ା କହୁଛି, ଆଉ ଯେଉଁଟାକି ଆମ ପାଖାପାଖି ଆମର ପିକ୍ରେ ପହଞ୍ଚି ଆସିଲାଣି, ଆମର ଏକ୍ସପୋଜର୍ ହେଇଗଲାଣି ଯେତେ ଦିନ। ମୋତେ ଲାଗୁଛି ଆଇଦର ଆମେ ପିକ୍ରେ ପହଞ୍ଚି ଯାଇଛେ କିମ୍ବା ଭେରି ସୁନ୍ ପହଞ୍ଚିଯିବା, ତାପରେ କେସ୍ ଲୋଡ଼୍ ଧୀରେ ଧୀରେ ଫେର କମିଯିବ ଯେମିତି ପ୍ରିଭିୟସ୍ ୱେଭ୍ ଭଳିଆ ହେଇଛି। ଭେରିଏଣ୍ଟ ବାହାରିଲେ ବି ମଧ୍ୟ ସେଇ କୋଭିଡ଼ କୋଭିଡ଼ ହେଇକି ରହିବ। ଏବେ ଯାହା ଦେଖାଯାଉଛି ବହୁତ ସାଂଘାତିକ ନୁହେଁ, କିନ୍ତୁ ଲୋକଙ୍କୁ ବହୁତ ପରିମାଣରେ ହସ୍ପିଟାଲକୁ ଆସିବାକୁ ପଡ଼ୁଛି ଏବଂ ଘର ଘର ଲୋକମାନେ ବି ମଧ୍ୟ ଜ୍ୱର, ମୁଣ୍ଡବିନ୍ଧା, କାଶ, ଛିଙ୍କ, ଥଣ୍ଡାରେ ପଡ଼ିଗଲେଣି। ଆମେ ସମସ୍ତେ ସାବଧାନ ରହିବା, ସେଇ ମାସ୍କ ପିନ୍ଧିବା, ଦୂରତ୍ୱ ବଜାୟ ରଖିବା, ଅଯଥା ଗହଳିକୁ ଯିବାନି। ବର୍ତ୍ତମାନ ରାଜ୍ୟରେ ମୋଟ 6000 ସକ୍ରିୟ ମାମଲା ଥିବାବେଳେ ସେମାନଙ୍କ ମଧ୍ୟରୁ ମାତ୍ର 56 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ଅଧିକାଂଶ ଆଇସିୟୁରେ ଅଛନ୍ତି। ନୂଆ ଭାରିଏଣ୍ଟ ଦ୍ରୁତ ସଂକ୍ରମିତ ହେଲେ ମଧ୍ୟ କ୍ଷତିକାରକ ନୁହେଁ, ତଥାପି ସଚେତନ ଓ ସତର୍କ ହେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ହାରାହାରି 6000 ଉପରେ ଆମର ଯେଉଁ ଆକ୍ଟିଭ ପେସେଣ୍ଟ ଭିତରୁ ବହୁତ କମ୍, 1%ରୁ କମ୍ ଲୋକ ଡାକ୍ତରଖାନାରେ ଅଛନ୍ତି, ସେଇଟା ଆଶ୍ୱାସନା ବିଷୟ। ଲୋକ ସିଭିୟର ଫର୍ମକୁ ଯାଉନାହାନ୍ତି, ହସ୍ପିଟାଲକୁ ଯାଉନାହାନ୍ତି। ଏ ଭାରିଏଣ୍ଟର ଗୋଟିଏ କଥା କ୍ଲିଅର ଜଣାପଡ଼ୁଛି, ତା'ର ଟ୍ରାନ୍ସମିସିବିଲିଟି ଅଧିକା, କିନ୍ତୁ ଡିଜିଜ୍ କଜିଂ କାପାସିଟି ଅଧିକା କି ଲୋକ ରୋଗ ଅଧିକା କରିବ କି ଡାକ୍ତରଖାନାକୁ ଲୋକ ଅଧିକା କରିବେ ଏ ବିଷୟରେ ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଓ କଟକ ପରେ ବ୍ରହ୍ମପୁରରେ ପ୍ରଶାସନ ପକ୍ଷରୁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।